କୃଷ୍ଣଚନ୍ଦ୍ର ମଲ୍ଲିକ, ଜଣେ ରିଟାୟାର୍ଡ ଶିକ୍ଷକ। ସାର୍, ଆଜି ଘାଗରା ଗ୍ରାମରେ ବସିଥିଲେ, କ'ଣ ଆଲୋଚନା କରା? ଆଜି ଘାଗରା ଗ୍ରାମରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଘାଗରା ଗ୍ରାମରେ ସମ୍ବିଧାନ ଦିବସ ପାଳନ କରିବା ପାଇଁ ଆମେ ଘାଗରା ଗ୍ରାମର ଲୋକମାନଙ୍କୁ ଏକାଠି କରିଥିଲୁ ଏବଂ ସମ୍ବିଧାନ ବିଷୟରେ ସେମାନଙ୍କୁ ସଚେତନ କରିଥିଲୁ ଏବଂ ସେହି ସମ୍ବିଧାନ ଦିବସରେ ଆମେ ପିଲାମାନଙ୍କୁ କେମିତି ଶିକ୍ଷିତ ଏବଂ ସେମାନେ କେମିତି ସଚେତନ ହେବେ ଶିକ୍ଷା ପ୍ରତି, ଏବଂ ଗାର୍ଡ଼ିଅନ୍ ମାନେ ଏବଂ ବିଶେଷ କରି ମା' ମାନେ କିପରି ସଚେତନ ହେବେ ଏବଂ ପିଲାମାନଙ୍କୁ ସ୍କୁଲକୁ ପଠାଇବେ, ଉଚ୍ଚଶିକ୍ଷା ଲାଭ କରାଇବା ପାଇଁ ପ୍ରଚେଷ୍ଟା କରିବେ, ଏ ହେଉଛି ଆମର ମୂଳ ଲକ୍ଷ୍ୟ। ଯାହା ହଉ, ଆମେ ଏଠି ଯେଉଁ ଉପସ୍ଥିତ ହେଇଥିଲୁ, ଏଠି ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ ଏବଂ ସମସ୍ତେ ଏ କଥା ସ୍ୱାଗତ ଜଣାଏ ଏବଂ ସମ୍ବିଧାନ ଦିବସ ପାଳନ କରିବା ପାଇଁ ଅତି ଉତ୍କଣ୍ଠାର ସହିତ ସେମାନେ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ। ଏବଂ ଏଇଠି